କଣ କହୁଥିଲ? ପାର୍କ ବନ୍ଦ ଅଛି, ଆଉ କଣ କରିବା? ପାର୍କ ତ ବନ୍ଦ ଅଛି, ଘରକୁ ପଳେଇବା ଆଉ। ପାପାକୁ ଡାକିବା, ପାପାକୁ ଫୋନ କରିବି। ଫୋନ କଲେ କଣ ହବ? ତାପରେ କଣ କହିବି ବାପାଙ୍କୁ? ବାପାଙ୍କୁ କଣ କହିବି? ପାର୍କ ବନ୍ଦ ଅଛି କହିବି, ଆଉ କଣ କହିବି? କୁକୁ ଆସିଲା ଭୋ, ଡରିଗଲୁ କି ଦେଖିକି? ଆଚ୍ଛା ହଉ ହଉ ଠିକ ଅଛି, ଘରକୁ ପଳେଇବା। ହଁ ବାପାଙ୍କୁ ଫୋନ କରିକି କଣ କହିବି? ହ୍ୟାଲୋ କହିକି କଣ କହିବି? ବାପା ବାପାଙ୍କୁ କହିବି ବାପା ପାର୍କ ବନ୍ଦ ଅଛି ଖୋଲ କହିବି। ହଉ ହଉ ଠିକ ଅଛି, ବାପା ଫୋନ କରିବା ଆଉ। ବାପା ଅଫିସରେ ଥିବେ, ବାପା ଆସିଲେ କହିବା। ହଁ ହଉ ହଉ, ଯିବା ଘରକୁ।